ପିଲେ ମାନେ शुभ संध्या। ମୁଁ ଆଶା କରୁଛି ତୁମେ ସମସ୍ତେ ଭଲରେ ଥିବ। ଦେख ଆମେ ଆଜି ସୌରଶକ୍ତି ଏକ ଅସରନ୍ତି ଶକ୍ତିର ଉତ୍ସ ତା ବିଷୟରେ ଆମେ ଅଧିକ ଆଲୋଚନା କରିବା। ଦେଖ ତାର ଏକ ଗୋଟେ ପରୀକ୍ଷାଟି ଆମେ କରିବା। ଦେଖ ତୁମ ଆଗରେ ଏଇ ଜଣେ ପିଲା ଗୋଟିଏ କାଚଟେ ମାନେ ଲେନ୍ସଟେ ଧରିଛି। ତାହା ହେଉଛି ଉତ୍ତଳ ଲେନ୍ସ। ତାକୁ ଆମେ ଓଡ଼ିଆରେ କହୁଛୁ ଅଭିବର୍ଦ୍ଧକ ଜବ କାଚ। ତାକୁ ମଧ୍ୟ କୁହାଯାଏ ରିଡ଼ିଂ ଗ୍ଲାସ୍। ତାକୁ ଓଡ଼ିଆରେ ମଧ୍ୟ କୁହାଯାଏ ପଠନ କାଚ। ଦେଖ ଏଇ ଯେଉଁ ଲେନ୍ସର ଗଠନ ଏପରି କ'ଣ ହେଇଛି, ଏ ଯେ ମଝି ଅଂଶ ମୁଁ ଯେଉଁଠି ଟିପ ଦେଖାଉଛି ସେ ମଝି ଅଂଶଟି ମୋଟା ଅଛି, କିନ୍ତୁ ଏଇ ମଝି ଅଂଶରୁ ତା'ର ଧାର ପର୍ଯ୍ୟନ୍ତ ତା'ର ପରିଧି ପର୍ଯ୍ୟନ୍ତ କ'ଣ ହେଇଛି, ଏ ମୋଟାରୁ ପତଳା ହୋଇଅଛି। ତୁମେ ଜାଣ ଯେ ସୌରଶକ୍ତିରେ ତାପଶକ୍ତି ଥାଏ ଏବଂ ଆଲୋକ ଶକ୍ତି ମଧ୍ୟ ଥାଏ। ଦେଖ ଏ ଗୋଟେ ପିଲାଟିଏ କ'ଣ କରୁଛି, ଗୋଟିଏ କାଗଜ ଉପରେ ଗୋଟେ ଲେନ୍ସଟିଏ ରଖିଛି ହେଲା। କ'ଣ ହେଉଛି, କାଗଜଟି ଜଳି ଯାଉଛି। ଆମେ ମଧ୍ୟ ତାର ଏକ ପରୀକ୍ଷା କରିବା। ବର୍ତ୍ତମାନ ଦେଖ ଆମେ এই ଲେନ୍ସଟିକୁ ଖରା ସାମ୍ନାରେ ରଖିଛୁ। ଲେନ୍ସ ମଧ୍ୟ ଦେଇ କ'ଣ ହେଉଛି, ଆଲୋକ ରଶ୍ମି ଗତି କରି କାଗଜର ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ କେନ୍ଦ୍ରୀଭୂତ ହୋଇଛି। ଫଳରେ କ'ଣ ହେବ, ସେଇଠି ଆଲୋକ ରଶ୍ମି ଗୁଡ଼ିକ ଗୋଟେ ଜାଗାରେ କେନ୍ଦ୍ରିତ ହେବା ଫଳରେ ତାହାର ଏ ଯେଉଁ ଆଲୋକର ଏ ଯେଉଁ ଆଲୋକ ରଶ୍ମିର ରହିଥିବା ତାପଶକ୍ତି, ସୌରଶକ୍ତିରେ ରହିଥିବା ତାପଶକ୍ତି ଗୋଟିଏ ବିନ୍ଦୁରେ କେନ୍ଦ୍ରିତ ହୋଇଛି। ଦେଖ ସେ କାଗଜର ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ଲେନ୍ସ ମଧ୍ୟ ଦେଇ ଗତି କରୁଥିବା ଆଲୋକ ରଶ୍ମି ଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁରେ କେନ୍ଦ୍ରୀଭୂତ ହୋଇଛି। ସେହି ସ୍ଥାନରେ ତାପର ଶକ୍ତିର ପରିମାଣ ଅଧିକ ହେଉଛି। ଦେଖ ଆମେ ବର୍ତ୍ତମାନ ସେଠି କ'ଣ ଦେଖିଲେ, ସେ ଜାଗାରେ ମୁଁ ଗୋଟେ ଡିଏସ୍ଏଲ୍ କାଠି ରଖିଦେଇଥିଲି। କ'ଣ ହେଲା, ଡିଏସ୍ଏଲ୍ କାଠିର ବାରୁଦ ଉପରେ ତାପର ପରିମାଣ ଅଧିକ ହେତୁ ତାହା କ'ଣ ହେଲା, ଜଳିଗଲା। ତୁମେ ଜାଣିଛ ଯେ ଖରାରେ ଠିଆ ହେଲେ ଆମକୁ ଗରମ ଲାଗେ, କାରଣ ସୌରଶକ୍ତିରେ ତାପଶକ୍ତି ରହିଛି। ଯେଉଁ ସ୍ଥାନରେ ସୂର୍ଯ୍ୟାଲୋକ ପଡ଼େ ତାହା ମଧ୍ୟ ଆମକୁ ଦିଶେ, କାରଣ ସୌରଶକ୍ତିରେ କ'ଣ ଅଛି, ଆଲୋକ ଶକ୍ତି ମଧ୍ୟ ରହେ। ଜାଣିଛ ଯେ ଦିନବେଳା ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଆଲୋକ ଯୋଗୁଁ ଚାରିଆଡ଼େ ଉଜ୍ଜ୍ୱଳ ଦେଖାଯାଏ। ବସ୍ତୁ ଉପରେ ଆଲୋକ ପଡ଼ିଲେ ଆମେ ସେହି ବସ୍ତୁକୁ ଦେଖିପାରୁ। ତେଣୁ ସୂର୍ଯ୍ୟଠାରୁ ଆମେ ଆଲୋକ ଶକ୍ତି ମଧ୍ୟ ପାଇଥାଉ। ଜାଣ ଯେ ସୂର୍ଯ୍ୟାଲୋକ ହେଉଛି ଆଲୋକ ଏବଂ ତାପଶକ୍ତିର ଉତ୍ସ। ଆଜିକାଲି ଶକ୍ତିର ଚାହିଦା ମେଣ୍ଟାଇବା ପାଇଁ ସୌରଶକ୍ତି ଉପରେ ଅଧିକ ନିର୍ଭର କରାଯାଉଛି, କାରଣ ସୌରଶକ୍ତି ହେଉଛି ଏକ ଅସରନ୍ତି ଶକ୍ତିର ଉତ୍ସ। ସୌରଶକ୍ତିକୁ ବ୍ୟବହାର କରି ସୌରଚୁଲା ସାହାଯ୍ୟରେ ରନ୍ଧନ କାର୍ଯ୍ୟ, ଜଳ ଗରମ କରିବା ଆଦି କାର୍ଯ୍ୟ କରାଯାଉଛି। ସୌର ଶକ୍ତିର ଶକ୍ତିକୁ ସୌର ବ୍ୟାଟେରୀରେ ମଧ୍ୟ ଗଚ୍ଛିତ କରି ରଖାଯାଉଛି। ଏହା ସାହାଯ୍ୟରେ ବିଦ୍ୟୁତ୍ ଉତ୍ପାଦନ କରାଯାଉଛି। ସହରର ଛକ ସ୍ଥାନରେ ସୌର ବ୍ୟାଟେରୀ ବ୍ୟବହାର କରି ଯାନବାହନ ମଧ୍ୟ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ନ୍ୟୁକ୍ଲିୟ ଶକ୍ତିରୁ ମଧ୍ୟ ବିଦ୍ୟୁତ୍ ଶକ୍ତି ଉତ୍ପାଦନ କରାଗଲାଣି। ଭାରତର ବିଭିନ୍ନ ସ୍ଥାନ ଯଥା ତାରାପୁର, ନରୋରା, କଳ୍ପକମ୍, ଆମ ଓଡ଼ିଶାର ତାଳଚେରଠାରେ ମଧ୍ୟ ନ୍ୟୁକ୍ଲିୟ ଶକ୍ତି ଉତ୍ପାଦନ କେନ୍ଦ୍ର ରହିଛି। ତୁମ ପାଇଁ
କେତୋଟି ପ୍ରଶ୍ନ ଅଛି। ପ୍ରଶ୍ନ ଗୁଡ଼ିକୁ ଧ୍ୟାନ ଦେଇ ଶୁଣିବା। ସୂର୍ଯ୍ୟାଲୋକରେ ଆମ ସୂର୍ଯ୍ୟାଲୋକ ଆମ ଉପରେ ପଡ଼ିଲେ ଆମେ ଡ୍ୟାସ୍ ଅନୁଭବ କରୁ। ପ୍ରଶ୍ନ ନମ୍ବର 2, ବସ୍ତୁ ଉପରେ ଡ୍ୟାସ୍ ପଡ଼ିଲେ ବସ୍ତୁକୁ ଆମେ ଦେଖିପାରୁ। ପ୍ରଶ୍ନ 3, ସୌରଶକ୍ତି ଏକ ଡ୍ୟାସ୍ ଶକ୍ତିର ଉତ୍ସ। ପ୍ରଶ୍ନ 4, ଛକ ଜାଗା ମାନଙ୍କରେ ଡ୍ୟାସ୍ ବ୍ୟବହାର କରି ଯାନବାହନ ନିୟନ୍ତ୍ରଣ କରାଯାଉଛି। ପ୍ରଶ୍ନ 5, ଭାରତର କେଉଁ କେଉଁ ସ୍ଥାନରେ ନ୍ୟୁକ୍ଲିୟ ଶକ୍ତି କେନ୍ଦ୍ର ମାନ ରହିଛି। ଆଶା କରୁଛି ତମେ ଏହି ଆଲୋଚନାକୁ ଭଲ ଭାବରେ ଶୁଣିବ, ଭିଡ଼ିଓଟିକୁ ଦେଖିବ, ପ୍ରଶ୍ନର ସମସ୍ତ ଉତ୍ତର କରିବ।